କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ସେହିପରି ପିଲାବେଳୁ ଲେଖିବା ପ୍ରତି ନିଜର ରୁଚି ରଖିଥିବା ଭୁବନେଶ୍ୱରର ମାଷ୍ଟର ଇଭାୟନ ଏବେ ଇଂରାଜୀରେ ନୋବେଲ ସିରିଜ୍ ଲେଖିବା ଜାରି ରଖିଛନ୍ତି। ତାଙ୍କ ଦ୍ୱାରା ଲେଖାଯାଇଥିବା ଦ ସୁପ୍ରିମ୍ ନୋବେଲ ଗୋଟିଏ ସଂସ୍କରଣ ରିଲିଜ୍ ହୋଇଥିବା ବେଳେ ଆଗକୁ ଏହାର ଅନ୍ୟ ଦୁଇଟି ପାର୍ଟ ଯଥାକ୍ରମେ ଦ ସୁପ୍ରିମ୍ ଟୁ ଏବଂ ଦ ଅନ୍ବ୍ରେକେବୁଲ୍ ଲୁପ୍ ଖୁବ୍ କମ୍ ଦିନ ମଧ୍ୟରେ ରିଲିଜ୍ ହେବ। ମହାରାଷ୍ଟ୍ରର ସନ୍ଦୀପ ବିଶ୍ୱବିଦ୍ୟାଳୟରେ ଏରୋସ୍ପେସ୍ ଇଞ୍ଜିନିୟରିଂ ପାଠ ପଢ଼ୁଥିବା ଇଭାୟନ ଆଗକୁ ଲୋକଙ୍କ ରୁଚି ଅନୁସାରେ ଏଭଳି ସିରିଜ୍ ଲେଖିବା ଜାରି ରଖିବେ ବୋଲି କହିଛନ୍ତି। ତ ମୁଁ 8 କ୍ଲାସ୍ରୁ ଲେଖା ଆରମ୍ଭ କଲି ଦ ସୁପ୍ରିମ୍ ଉପରେ, ଆଉ ତାର 4 ସିକ୍ୱେଲ୍ ବି ବାହାରିବ। ତାର ଗୋଟେ ନିଜର ୟୁନିଭର୍ସ ହେବ, ଯେମିତି ମାର୍ଭେଲ୍ ଆଭେଞ୍ଜର୍ସ ହେଉଛି ସେମିତିର ଗୋଟେ ୟୁନିଭର୍ସ ହେବ, ଆଉ 22 ପାର୍ଟସ୍ ରହିବ ସେଥିରେ। ଗୋଟେ ପାର୍ଟ ତ ରିଲିଜ୍ ହେଇସାରିଛି ମୋ ଡେବ୍ୟୁ ନୋବେଲ୍ ଦ ସୁପ୍ରିମ୍ ପାର୍ଟ 1 ରିଫର୍ମେସନ୍, ଆଉ ତାପରେ ଏଇନେ ଏଇ ୱିକ୍ରେ ସେକେଣ୍ଡ ଆଉ ଥାର୍ଡ ବୁକ୍ ପବ୍ଲିଶ୍ ହେବାକୁ ଯାଉଛି, ଦ ଲୁପ୍, ଆଉ ଗୋଟେ ହେଲା ଦ ସୁପ୍ରିମ୍ ଟୁ ୱାର୍ଲଡ୍ସ ଆପାର୍ଟ। ଏଇ ୱିକ୍ରେ ହିଁ ରିଲିଜ୍ ହେବାକୁ ଯାଉଛି, ଆଉ ବାକି 4th ଆଉ 5th ବହି ଏଇନେ ଚାଲିଛି ଲେଖା, ସେ ବାହାରିବ ନେକ୍ସଟ ମନ୍ଥ ବେଳକୁ ରିଲିଜ୍ ହେବ। ନିଜର ଏହି ନୋବେଲ୍ ସିରିଜ୍ ଲେଖା ପାଇଁ ବିଭିନ୍ନ ସ୍ଥାନରୁ ପ୍ରଶଂସା ସାଉଁଟିଛନ୍ତି ଇଭାୟନ। ଏମିତିକି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍ଙ୍କୁ ତାଙ୍କ ପୁସ୍ତକ ଦେଇଥିବା ବେଳେ ରାଜ୍ୟପାଳ ମଧ୍ୟ ତାଙ୍କ ଲେଖାକୁ ପ୍ରଶଂସା କରିଛନ୍ତି। ଇଭାୟନଙ୍କୁ ନେଇ ଏବେ ଗର୍ବ କରୁଛନ୍ତି ତାଙ୍କ ପରିବାର। ପିଲାବେଳୁ ତାଙ୍କ ନିକଟରେ ଏହି ପ୍ରତିଭା ଦେଖିଥିଲେ, ମାତ୍ର ତାହାର ପ୍ରତିଫଳନ ଏବେ ଦେଖିବାକୁ ମିଳୁଛି ବୋଲି ଇଭାୟନଙ୍କ ମା ସୁସ୍ମିତା ଦାସ କହିଛନ୍ତି। ବହୁତ ଛୋଟବେଳୁ ତ ଯେକୌଣସି ଜାଗା ହେଉଛି, କେଉଁଠି ବି ଦେଖିଲେ ସେ ବୁକ୍ ଫେୟାର ଦେଖିଦେବ, ମାନେ ଆମେ ୟୁନିଟ୍ 3 ବେଶୀ ଯାଉ, ବୁକ୍ ଫେୟାର ପଇଲା ମାନେ ତ ଟାଣି ଘୁଷାଡ଼ି ସେଠି ରଖିବ, ମୋତେ 2-3 ହଜାର ଟଙ୍କାର ବହି ନ କିଣିଲେ ସେ ଆସିବନି, ମାନେ ପୁରା LKG ରୁ। ତ ବହୁତ ଲେଖିବା ତା'ର ବହୁତ ଡେରି ହେଇଛି, ଆକ୍ଚୁଆଲି ସେ ବହୁତ ଶୀଘ୍ର ଲେଖିଥାନ୍ତା, କିନ୍ତୁ ମୋର ପ୍ରେସର ଯୋଗୁଁ ସେ ଲେଖିପାରିଲାନି, ମୁଁ ତାକୁ ପଢ଼ା ଉପରେ ପ୍ରେସର ଦେଲି ନା, ସେଥିପାଇଁ ଲେଖାଲେଖି ତା'ର ବହୁତ ଡେରି ହେଲା। ନିଶ୍ଚିନ୍ତ ଖୁସି ଲାଗୁଛି, ବହି ଲେଖାଲେଖି ଯାହା ହଉ ବହୁତ ପଢ଼ିକିରି ସେ ଆଜି ଏଇଠି ଲେଖିବା ଷ୍ଟାର୍ଟ କଲା, ମୁଁ ତ ବହୁତ ଖୁସି ଅଛି। ପଢ଼ା ସାଙ୍ଗରେ ବହି ଲେଖିବାଟା ଏତେ ଛୋଟ ଏଜ୍ରେ, ମୁଁ ବହୁତ ଖୁସି ଅଛି। କେବଳ ଭାରତ ନୁହେଁ, ଦେଶ ବାହାରେ ମଧ୍ୟ ରହିଛି ମାଷ୍ଟର ଇଭାୟନଙ୍କ ଦ୍ୱାରା ଲେଖାଯାଇଥିବା ଦ ସୁପ୍ରିମ୍ ନୋବେଲ୍ ସିରିଜ୍ର ଚାହିଦା। ଭାରତ ବ୍ୟତୀତ ୟୁକେ, ୟୁଏସ୍ଏ ଆଦି ଦେଶର ବିଭିନ୍ନ ପାଠାଗାରରେ ତାଙ୍କ ବହି ସ୍ଥାନ ପାଇଛି। ଆଗକୁ ଏହି ନୋବେଲ୍ ସିରିଜ୍ର ଅନେକ ପାର୍ଟ ମଧ୍ୟ ସେ ଲେଖିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।